क्वेश्चन रे कहिला 4 वर्षରେ ଦେୟ ଦେବାକୁ ଥିବା 40,376 ଟଙ୍କାର ଏକ ଋଣକୁ 2% ବାର୍ଷିକ ସରଳ ସୁଧ ହାରରେ ସମାନ ବାର୍ଷିକ କିସ୍ତି ଦ୍ୱାରା ଶୋଧ କରିବା ପାଇଁ ପ୍ରତି ବର୍ଷ କେତେ ଟଙ୍କା କିସ୍ତି ଦେବାକୁ ପଡ଼ିବ। ତାହେଲେ ଦେଖ ଆମେ ୟାକୁ ଆମର 4 ବର୍ଷରେ ତାହା ଆମାଉଣ୍ଟ କେତେ ହେଇଛି ନା 2% ଆମର ବାର୍ଷିକ ସୁଧ ହାରରେ ଆମାଉଣ୍ଟ ହେଇଛି 40,376 ଟଙ୍କା। ତାହେଲେ ଆମେ 4ଟା ଇନଷ୍ଟଲମେଣ୍ଟରେ ଆମେ ରିଟର୍ନ କରିବା। ତାହେଲେ ଆମର ଇନଷ୍ଟଲମେଣ୍ଟର ଭ୍ୟାଲୁ ଆମର ସମାନ ରହିବ, ଯେମିତିକି ଆମର 100 100 100 ଆଉ 100। ତାହେଲେ ସିଏ 100 ଯଦି ଆଣିଥିଲା ତାହେଲେ 2% ଇଏ କେତେ ହେବ 102 104 ଆଉ 106। ତାହେଲେ ଆମର ଟୋଟାଲ ଇଏ ହେଲା କେତେ ଦେଖ, ଇଏ ହେଲା ଆମର 12, ଇଏ ହେଲା 412। 412ର ଭ୍ୟାଲୁ ଆମର କେତେ ଦେଇଛି 412ର ଭ୍ୟାଲୁ ହେଲା 40,376। ତାହେଲେ 1ର ଭ୍ୟାଲୁ ହେବ କେତେ 40,376 ଡିଭାଇଡେଡ୍ ବାଇ 412। ୟାକୁ ଯଦି ଆମେ କାଟି ଦେଉଛେ ତାହେଲେ ଆମେ ପାଇବା 98। ଏକର ଭ୍ୟାଲୁ ହେଲା 98। ତାହେଲେ ଆମକୁ ଇନଷ୍ଟଲମେଣ୍ଟର ଭ୍ୟାଲୁ ବାହାର କରିବାର ଅଛି, 100ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ 100ର ଭ୍ୟାଲୁ କେତେ ବାହାରିବ 98 into 100 is equal to 9,800। ଏହା ହେଲା ଆମର ଆନ୍ସର।